ଗୋଟିଏ ଗାଁର ନାମ ହରିପୁର। ସେଠାରେ ଗୋଟିଏ ଚାଷୀ ପରିବାର ରହିଥିଲେ। ସେ ତାର ବାପର ନାମ ହେଲା ଗୋପାଳ। ତାର ଦୁଇଟି ଛୁଆ। ଗୋପାଳ ଗାଁରେ ସମସ୍ତଙ୍କ ଲୋକଙ୍କ ସହିତ ଭଲ ଭାବେ ମିଳିମିଶି ଚଳେ। ସେଇ ଅନୁସାରେ ତା ଛୁଆମାନଙ୍କୁ ସେ ଗଠନ କରିଥିଲା। ଦିନେ ତା ଝିଅର ନାମ ହେଲା ପ୍ରିୟା ଆଉ ପୁଅର ନାମ ହେଲା ରାମ। ପ୍ରିୟା ଦିନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଏ। ସେ ବାଟରୁ ଦିନେ ଫେରିଲା ସମୟରେ ବାଟରେ ଦେଖିଲା ଗୋଟେ ଚଢ଼େଇ ଛୁଆ ତଳେ ପଡ଼ିଯାଇଛି। ସେ ମୋଟେ ଉପରକୁ ଉଠି ପାରୁନାହିଁ। ସେ ଚଢ଼େଇ ଛୁଆକୁ ଧରି ଘରକୁ ଆଣିଲା। ଘରେ ଆଣି ତାର ସେବା ଶୁଶ୍ରୂଷା କଲା। ଯେଉଁଦିନ ଚଢ଼େଇ ଛୁଆଟି ଭଲ ହୋଇଗଲା, ସେ ସେଇ ବାଟରେ ଯାଇ ତା ବସାରେ ତାକୁ ଛାଡ଼ିଦେଲା। ତାପରେ ସେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଗଲା। ଏଇ ବି ଦିନେ ପ୍ରିୟା ଜଙ୍ଗଲ ପଟେ ବୁଲିବାକୁ ଯାଇଥିଲା। ଦେଖିଲେ ଚଢ଼େଇମାନେ ଦେଖିଲେ ଯେ ପ୍ରିୟା ଗୋଟିଏ ବଡ଼ ବିପଦରେ ପଡ଼ିଯାଇଛି। ସବୁ ଚଢ଼େଇ ମିଶି ପ୍ରିୟାକୁ ସେଠାରୁ ଉଦ୍ଧାର କଲେ। ପ୍ରିୟା ଖୁସି ମନରେ ଘରକୁ ଫେରି ଆସିଲା। ବୁଝିଲ ପିଲାମାନେ, ଆମେ ଯଦି ଜଣକୁ ସାହାଯ୍ୟ କରିଥିବା, ସେ ତାର ଫଳ ନିଶ୍ଚୟ ଦିନେ ନା ସିଏ ଦେଇ ଶୁଝି ଦେଇଥାଏ। ତେଣୁ ତୁମେମାନେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳିବ ଏବଂ ପରକୁ ସାହାଯ୍ୟ କରିବ। ତୁମକୁ ଭଗବାନ ମଧ୍ୟ ଦିନେ ହେଲେ ଦିନେ ସାହାଯ୍ୟ କରିବେ।